ଏଇ କାହିଁ ସେ ଛୁଆଟାକୁ ଧରିକି ବସିଛୁ ସେଠି ଯାଉନୁ ରୋଷେଇ କରିବୁ ନାତି ଡାକ ତ ଶୁଣେଇ ନେଲୁନୁ ଆସ ଅଲେଖେଣି ଛୁଆଟାକୁ ଧରିକି ବସିଲେ କ'ଣ ହବ ଯା ରୋଷେଇ କରିବୁ। ହଉ ମା ମୁଁ ଯାଉଛି। ମା 21 ଆସିଲାଣି ମୋ ଝିଅର ନାଁ କ'ଣ ଦବା? କିଛି ଦରକାର ନାହିଁ ଯାହା ପାଉଛୁ ତା ଦେଇଦେ। ପୁଅଟା ହେଇଥିଲେ ସିନା ମୁଁ ଶହେ ପଇସାରେ ମିଠା ବାନ୍ଧିଥାନ୍ତି ତୁ ପୋଡ଼ା ମୁଣି ମୋ ଖୁସିଟାକୁ ମାଟିରେ ମିଶେଇଦେଲି। ମା କିଛି ଦରକାର ନାହିଁ ଘରେ ପୂଜା ପୂଜା କରିବା ତାକୁ ମୋ ସାମ୍ନାରେ ଜଲ୍ଦି ନେଇକି ପଳେଇ ଆଠୁ। ପୁଅଟା ତ ଜନ୍ମ କରିପାରିଲାନି ପଳେଇ ଆସିଲା ମୋ ପାଖକୁ ଝିଅର କ'ଣ ନାଁ ରଖିବି।